ଭଙ୍ଗା କାନ୍ଥକୁ ରଙ୍ଗ ଦେବା, ଯେଉଁଠି ଛାତ ଘର ନାହିଁ ଟାଇଲ ଘର ଅଛି ସେ ଟାଇଲରେ ରଙ୍ଗ ଦେବା, ଏଇ ଯେଉଁ କାମ କରାଗଲା ବାସ୍ତବିକ ତାହା ଆଜି ବିକାଶ ହେଇପାରିଲାଣି। ଭଙ୍ଗା କାନ୍ଥରେ ରଙ୍ଗ ମାରିଦେଲେ ହୋଇନି ବିକାଶ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଫାଇଭଟି ନାରୀ ସ୍କୁଲରେ ଚୂନ ମାରି ପରିଲୁଟ ହୋଇଛି ନବୀନ ସରକାରଙ୍କ ସମୟରେ କୋଟି କୋଟି ଟଙ୍କା ଶିକ୍ଷାର ଅବସ୍ଥା ହୋଇଛି ବେହାଲ। ପିଲା ସ୍କୁଲ ଛାଡ଼ିଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ରଙ୍ଗ ମାରିଲା ଲୁଚି ଛପି ଲୁଟ କଲା କୋଟି କୋଟି। ବାସ୍ତବରେ ରୂପାନ୍ତରଣ ହୋଇଥିଲେ ବିକାଶର ନୂଆ ଇତିହାସ ଲେଖିଥାନ୍ତା ଓଡ଼ିଶା। ବାସ୍ତବ ଯଦି ଟ୍ରାନ୍ସଫର୍ମେସନ ହୋଇଥାନ୍ତା ବା ରୂପାନ୍ତରଣ ହୋଇଥାନ୍ତା ତାହେଲେ ଆଜି ଗୋଟିଏ ଇତିହାସ ହୋଇଥାନ୍ତା। କେବଳ ଫାଇଭ ଟି ସ୍କୁଲରେ ରଙ୍ଗ ମାରିଦେଇ ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ ହୋଇଯାଇଛି ବୋଲି କହିଥିଲେ ବିଜେଡି ସରକାର। ମାତ୍ର ବିଜେଡି ସରକାର ସମୟରେ ସେଥିରେ ଘଟିଛି ବ୍ୟତିକ୍ରମ, ଦେଖିବାକୁ ମିଳିଛି ବିକାଶ ବଦଳରେ ପ୍ରହସନର ଚିତ୍ର। ଫାଇଭ ଟି ନାଁରେ ଯେତେ ଯେଭଳି ଭାବରେ ଏଠି ଲୁଟ୍ ହୋଇଛି, ଇଏ ତ ଆଗାମୀ ଦିନରେ ଆମ ସରକାର ଛାଡ଼ିବ ନାହିଁ। ପୁଣି ଥରେ ପ୍ରମାଣ ହୋଇଛି କଥା ବିଶ୍ୱସ୍ତରୀୟ, କାମ ଥିଲା ବିଜେଡି ସରକାରର ସୁନ୍ ହରିରୁଟ ପଚାର ଖଳନାୟକ ଓ ତାମିଲ ବାବୁ ଏବେ ରାଜନୀତିରୁ ନେଇଛନ୍ତି ସନ୍ୟାସ। ଫାଇଭ ଟି ଘୋଟାଲାରେ ତାମିଲ ବାବୁଙ୍କ ସହ କୁଆଡ଼େ ରହିଛି ବିଜେଡିର ବହୁ ବଡ଼ ବଡ଼ୁଆଙ୍କ ନାଁ, ଆଉ ଏବେ ଓଡ଼ିଶାକୁ ଘାଣ୍ଟିବ ଏଡିସିବିଆଇ। ଧରା ପଡ଼ିବ ଫାଇଭ ଟି ନାଁରେ କୋଟି କୋଟି ଟଙ୍କା ବାଣ୍ଟି ଖାଇଥିବା ବାବୁ, ଅପେକ୍ଷା ସମୟକୁ।